ବାପା ନିଜ ଖୁସିକୁ ନେଇ ବଞ୍ଚୁଥିଲା ବେଳେ ମା ଓ ଭଉଣୀ ମଲା ପରେ ମା ସାଜୁଛି ମଲ୍ଲି। ଆସନ୍ତୁ କ'ଣ କହୁଛି ଶୁଣିବା। ମୋର ନାଁ ମଲ୍ଲି ଘିବାଲା, ଆମର ଗାଗଡ଼ପଦର। ଆମେ ପାଞ୍ଚ ଛଅ ଭଉଣୀ, ଆମର ମା ତ ପାଞ୍ଚ ବର୍ଷ ଛଅ ବର୍ଷ ହେଲାଣି ମରିଗଲାଣି, ଆର ଆମର ବାପା ମାଉସୀ ମାଆକୁ ଏଠାରୁ ଧରିକିନା ଗଲା। ଏଇଟା ଆମେ ମାମୁଁ ଗାଁରେ ରହୁଛୁ, ବାପା ମାଉସୀ ଆଉ ପଚାରୁନାହାନ୍ତି, ଆମର ଗାଁକୁ ପଳେଇଲେ ଫିରିଙ୍ଗ। ଆମେ କୁଲି ମିଲିଆ ଯାଇକିନା ପୋଷି ହେଉଛୁ। ବଡ଼ ନାନୀ ବାହା ହେଇଥିଲା, ତାର ଝିଅ ଗୋଟେ ଅଛି, ଆମର ନାନୀ ମରିଗଲା ଆଉ ସେ ଝିଅ ବି ଅଛି, ତାର ଝିଅ ବି, ଆଉ ସେଆକୁ ବି ମୁଇଁ ପୋଷଉଛି। ଆମର ବାପା ମା ବି ପଚାରୁନାହାନ୍ତି ଏଠି। ଆମେ ମାମୁଁ ଗାଁରେ କେତେ ହଇରାଣରେ ରହୁ, ପଞ୍ଚାୟତରେ ବି ଘର ପାଇଁ କହୁଛି, ପୋଲିସ ସଭାରେ ବି କେତେ ଥର କହିଲେଣି, ଘର ବି ଦେଉନାହାନ୍ତି। ଏଇଟା ଖଜୁରୀ ବି ମିଳୁନାହିଁ କି ନଡ଼ା ବି ମିଳୁନାହିଁ, ଘର ବି ନାହିଁ କିଛି। ମୁଇଁ ଆରୁ ଘର ତିଆରିବା ପାଇଁ ବି ପାରୁନାହିଁ। ଦେଖ ଘରର ପ୍ରାୟ ତିନି ବର୍ଷ ହେଲା ଆମେ ବଞ୍ଚୁଛୁ। ଘର ଖଣ୍ଡେ ଦେଲେ ଭଲ ହୋଇଥାନ୍ତା। ଏଇଟା ମା ମାନଙ୍କର ସାଙ୍ଗରେ ବାଜାଣି ଖୋଜି ଯାଇଥିଲୁ, ଆଠ ଦିନ ବିକିଛୁ। ଏହି ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ବ୍ୟକ୍ତି ଫିରିଙ୍ଗିଆ ଗୋଷ୍ଠୀନନ ଅଧିକାରୀ ଶ୍ରୀଯୁକ୍ତ ରଶ୍ମିରଞ୍ଜନ ମହନ୍ତଙ୍କୁ ଦିଆଯାଇଥିବା ନମ୍ବରରେ ଫୋନ୍ କରି ଉକ୍ତ ସମସ୍ୟାର